ଯାଉଛୁ, ଚାଲନ୍ତୁ ଦେଖିବା ରୋଡ଼ ଟ୍ରିପ୍ରେ କେମିତି ଅଛି କ'ଣ ନାହିଁ। ମୁଁ ଆଶୁତୋଷ ଯାଉଛୁ, ଠିକ୍ ଅଛି। ତ ଦେଖନ୍ତୁ ଏଇଟା ହେଉଛି ଭିୟୁ ଏଇଟା, ତ ମୁଁ ଆଶୁତୋଷ ଯାଉଛୁ ଆଉ ଗୋଟେ ସାର୍ଙ୍କ ପାଇଁ, ସିଧୁ ସାର୍ଙ୍କ ପାଖକୁ। ତ ଲେଟ୍ସ ଷ୍ଟାର୍ଟ। ତ ଜର୍ନି ଷ୍ଟାର୍ଟ, ସେଫ୍ଟି ଫାଷ୍ଟ, ଚାଲ ଷ୍ଟାର୍ଟ କରିବା। ତ ପାଖାପାଖି ଅଲମୋଷ୍ଟ ପହଞ୍ଚି ଗଲୁଣି ଆମେ। ତ ଏ ଜାଗାଟା ବହୁତ ବଢ଼ିଆ ଭିୟୁ ଥାଏ। ଏବେ ତ କ୍ଲାଇମେଟ୍ ଟିକେ ମେଘୁଆ ପାଗ ହେଇକି ଥିଲା, ତ ବର୍ତ୍ତମାନ ତ ଖୋଲିଗଲାଣି ପାଗ। ତ କ୍ଲାଇମେଟ୍ ଦେଖିପାରୁଥିବ କେମିତି ଅଛି, ଠିକ୍ ଅଛି। ତ ଟିକେ ଖରା ହେଇଯାଇଛି, ଗାଡ଼ି ଫାଡ଼ି ତ ଯିବା ଆସିବା ହେଉଛି। ଦେଖ ମାନେ ଯେଉଁ ଜର୍ନି ଚାଲିଛି ତାର ଭିୟୁଜ୍ କେମିତି ଅଛି। ବର୍ଷା ପଡ଼ିଲା ବେଳେ ମାନେ ଅଲଗା ପ୍ରକାର ଭିୟୁଜ୍ ଥାଏ, ଠିକ୍ ଅଛି। ଏ ପୁରା ଦେଖୁଛନ୍ତି, ଠିକ୍ ଅଛି। ତ ଚାଲ କଚା ରୋଡ଼ ଆସିଗଲା, ଏବେ ଟିକେ ଗାଡ଼ି କାନ୍ଦିବ ଆଉ କ'ଣ। ଫାଇନାଲି ରିଚ୍ ହେଇଗଲୁ, ତୁ ଆସିଥିଲେ ଏକ୍ସଟ୍ରା ଆମକୁ 4 କିଲୋମିଟର ଦୌଡ଼େଇଲେ ପୁଣି, ଠିକ୍ ଅଛି। ଆଉ ଆମ ଡ୍ରାଇଭର ବାବୁ ଆଉ ଦେଖୁନାହାନ୍ତି କିଛି, ଠିକ୍ ଅଛି। କିଛି ମାଇଲ୍ ଷ୍ଟୋନ୍ରେ କ'ଣ ଲେଖା ହେଇଛି କ'ଣ ଲେଖା ଦେଖୁନାହାନ୍ତି, 4 କିଲୋମିଟର ପୁରା ପିଟିକି ଯାଇଛନ୍ତି। ଦେନ୍
ଅଫରୋଡ଼ ରାଇଡିଂ କରିବେ। ଅଫରୋଡ଼ ରାଇଡିଂ କେଉଁଠି ହବ ଦେଖିବ, ଏ ନଦୀ ପୁରା ଆସିବ ତମ ସାର ଅଫରୋଡ଼ ରାଇଡିଂ ପୁରା ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ସାର ତମର। ତ ଆଉ ସାରଙ୍କର ତ ଫାଇନାଲି ଆଉ ସାର କଣ କୁହନ୍ତୁ, 4 kilometer ତମର ଦୌଡ଼େଇଲ ଆଉ କିଛି କହିବନି ନା କଣ? ଆକ୍ଚୁଆଲି ନୂଆ ଗାଁକୁ ଯଦି ଆସୁଛ ମାନେ ଟିକେ ପଚାରି ବୁଝିକି ଆଇବା କଥା, ମାନେ ବୁଝିକି ଆସିବା କଥା, ପୁରା ଦବଡ଼େଇକି ଯିବ ସାର ଜିଏସ ପଢୁଛନ୍ତି ତ ତେଣୁ ଜିଏସ ଭଳିଆ ଜ୍ଞାନ ଦଉଛନ୍ତି। ଦେଖ ଦେଖ ବୁଝିପାରୁଛ ତ, 4 kilometer ଦୌଡ଼େଇଲେ ମାନେ ଅପ୍ ଆଣ୍ଡ ଡାଉନ ତିନି ଛଅ କିଲୋମିଟର ଅପ୍ ଆଣ୍ଡ ଡାଉନ କରେଇଲେ, ପେଟ୍ରୋଲ ଯୋଗାର ଖର୍ଚ୍ଚ, ପକେଟ ଗରମ ହେଇଯାଉଛି, ଗାଡ଼ି ତ ଗରମ ହେଇଯାଇଥିବ, ଆଉ ଆମ ଡ୍ରାଇଭର ବାବୁ ଦେଖୁଛ ତ ପୁରା ଚାଙ୍ଗା, ହେଲମେଟ କାହିଁ ଡ୍ରାଇଭର ବାବୁ ତମର ଓଭରଅଲ ପାଣି ବହୁତ ଅଛି, ଗାଧେଇବା ପ୍ଲାନିଂ ଅଛି, ସେ ପଥର ଉପରେ ଗଲେ ହବ। ଦେଖ ତାକୁ କୁଆଡେ କୁଆଡେ ଯିବା ପାଇଁ ପ୍ଲାନିଂ ଅଛି, ପୁଣି ପଥର ଉପରୁ ଯିବା, କୋଉ ପଥର କହିଲେ ସେ ପୁରା ବେକିଆ ସିଦ୍ଧୁ ସାରଙ୍କ ଫେଭରେଟ ସାଇକେଲ ତମ ସିଦ୍ଧୁ ସାର କଣ କରୁଛନ୍ତି ଦେଖ ତମ ଆସ୍ତୋ ସାର ଫାଇନାଲି ପିଜୁଳି ଖିଆ ଚାଲିଛି ପିଜୁଳି କଣ ବ୍ୟସ୍ତ ଅଛନ୍ତି ତୋବରଲି ତ ସାର୍ଙ୍କ ସହିତ ମିଶା ହେଇଗଲା, ଦେନ୍ ପିଜୁଳି ଖିଆ ବି ହେଇଗଲା ଓଭରଅଲ। ତ ଆଜିର କାମ ହେଇଛି ଶେଷ, ଆମେ ଏବେ ବାହାରୁଛୁ ରାୟଗଡ଼ା ରିଟର୍ନ, ଦେନ୍ ଆମର ସାମାନ ଧରିକି ଆସିବ ପଛ। ଓଭରଅଲି ତ ଆଜିର ବ୍ଲଗ୍ର ମକସଦ ଏତିକି ଥିଲା ଯେ ପଢ଼ିବା ସହିତ ଟିକେ ଚିଲ୍ଅପ୍ ବି କରିବାର ଅଛି, ତ ରେଗୁଲାର କ୍ଲାସ୍ ମିଳୁଛି, ଆଉ ରହିଲା ଆପଣଙ୍କ ପାଖରେ 30 ଦିନ, 1 month ବି ନାହିଁ, 20 ନା 28 days ପ୍ରିପାରେସନ୍ କରନ୍ତୁ ଆର୍ ଆଇ ଆର୍ ଆଇ ପାଇଁ। ତ ନେକ୍ସଟ୍ ଅପଡ଼େଟ୍ରେ ମିଶିବା, ବାଏ।